ममिता मेहर हत्याकांड को दुई मास बीती जाइथिले मध्य राज्य सरकार उदासीनता आईन को बाटबणा करिवार समस्त पंथा एवं तमाम प्रसंगरे ममिता मेहर उपरे तमाम प्रसंग उपरे एवं आईन को भली भावरे दिगहरा हेछि आईन को बाट छाड़ू नथिबा राज्य सरकार को भली भावरे आईन को दिगहरा करी से संपर्क विस्तृत भावरे आपण को पाखरे राज्य महिला मोर्चा सभानेत्री विस्तृत भावरे आपण को पाखरे विवरणी रखिबे मे बे अनुरोध करूछि राज्य महिला मोर्चार सभानेत्री को ए संपर्क रे आपण को पाखरे कथा रखिबा पाई। आज को 74 दिन घटिला जदि आमे घटना को धरिबा अक्टोबर 8 तारीख रु आज को ठीक 74 दिन घटिला एवं 74 दिन भितरे आमे अनेक चेष्टा करिछु राज्य सरकार को निदर उठेबापी एवं राज्य सरकार को ओडिशा रे महिलांक शिशुंक स्थिति अवस्थिति को जाहिर करेबापी किंतु दुर्भाग्यर कथा जो भली आप मन का आगरे भूनी सोनाली कहिले कि आईन को बाट उगाळुचंती बाय आईन रो बाट को बाटबणा करेबा पई राज्य सरकार बारंबार जो चेष्टा करुचंती आज तार आउ गोटे चित्र आपण मन को सामने मु रखिबी। आप मैंने जानिथिबे गत 8 तारिख रे डिसेंबर 8 तारिख रे सुंदरगढ़ रो सांसद माननीय कुसुम टेटे सहित महिला मोर्चार आमे गोटे टीम आईजीपी एस साइनी को भेटा को जाइलु भेटवार अभिप्राय यह 2021 जून 14 तारीख रे आईजीपी को विशेष भावरे दायित्व देते किए ना राज्यर मुखिया खोद मुख्यमंत्री नवीन पट्टनायक जहाँकू से टाइम्स ऑफ इंडिया रे एटी काढ़ी थिले मध्य आप मन का आगे मु पेपर कटिंग देखा जो थे से डिक्लेरेशन दे जे आर आईजीपी साइन साइनी जे इंटरिम हेड ऑफ विंग टू प्रूव क्राइम अगेंस्ट वोमेन एंड चिल्ड्रेन रो किंतु दुर्भाग्यर कथा जेतेबले माननीय विधायक कुसुम विधायिका कुसुम टेटे तांकु संपर्क करने को चाहिए ओवर टेलीफोन से प्रथम तो मना करते जे मु एमती कौन सी दायित्व रे नाही बोली एवं आमे बड़ा विचलित होइतिलु जे ये केमती हो पारे गोटे राज्य रे राज्यर मुख्यमंत्री निजे डिक्लेरेशन दौंती निजे प्रेस इश्तहार दौंती एवं तांकु सरकारी भाव डिक्लेरेशन दिगला जी दायित्व दायित्व नौची सी कौच दायित्व ना से कारण हेतु आम भेटा को जाइलु जो भेटा समय से आहुरी हास्यास्पद वाश्चर्यकारी कथा आमको कही आमको आहुरी चिंतित करा जे ये सरकार रे सरकारी कल अच्छी एठी ऑफिसर्स माने निज दायित्व को बुझुचं एठी प्रशासन निज दायित्व कौन बुझिपी ये प्रश्न आम मन में आंदोलित करते साइनी महाशय कहले जे ये होची जिलार दायित्व जिला पुलिस रो दायित्व ये मोर दायित्व नुह यही भली विभ्रांतकारी मत जेतेबले बारंबार सरकार आम पाखरे थौचंती तो आमे कथारे सरकार को प्रश्न करने को चाहूँ जे सरकार तुम्हें कह तुम्हें सतरे जो महिला सशक्तिकरण करवा ना रे 70 लाख महिला सशक्तिकरण प्रत्येक दिन खबर कागज प्रथम पृष्ठार प्रथम एडवर्टाइजमेंट आम समस्ते गणमाध्यम माध्यम देखुचु आज भारतीय जनता पार्टी महिला मोर्चा प्रश्न करने को चाहूँ जे 70 लाख महिला भितर
କ'ଣ ଇତିଶ୍ରୀ ଆସୁନି କି ବେବିନା ଆସୁନି କି ଏଥିରେ ସସ୍ମିତା କୁନ୍ଦୁଲିର ଆସୁନି କି ଏଥିରେ ମମିତା ମେହର ଆସୁନି ନା ମମିତା ମେହରର ପରିବାରର କୌଣସି ବ୍ୟକ୍ତି ଆସୁନାହାନ୍ତି ଇଏ ହେଉଛି ସଶକ୍ତିକରଣ ଇଏ ହେଉଛି ତୁମର ମିଛ ପ୍ରବଞ୍ଚନା ମିଛ ପ୍ରହସନ ସରକାରର ଜ୍ୱଳନ୍ତ ନଗ୍ନ ଚିତ୍ର ଆଇଜିପି ସାଇନି ନିଜେ କହୁଛନ୍ତି ଯେ ମୁଁ ଏ ବିଭାଗର ନାହିଁ ଏବଂ ଏ ବିଭାଗ ମୋ ଅନ୍ତର୍ଭୁକ୍ତ ନୁହଁ ଇଏ ଜିଲ୍ଲାର ଦାୟିତ୍ୱ ଯେଉଁ ଇସ୍ୟୁ ଯାହା ଅନ୍ତରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିଲାଣି ଯାହା ଆଜି ନ୍ୟାସନାଲ୍ ଚ୍ୟାନେଲରେ ଆମେ ସମସ୍ତେ ଡିବେଟ୍ରେ ମଧ୍ୟ ଦେଖୁଛୁ ମମିତା ମେହରର ଘଟଣାକୁ ସେହିଭଳି ଘଟଣା ଯଦି ଆଜି ବି ଜିଲ୍ଲାରେ ସରକାରଙ୍କ ସରକାରୀ ଅଫିସର ବାବୁମାନେ କହିବେ ଯେ ଇଏ ଜିଲ୍ଲାର ବିଭାଗ ଜିଲ୍ଲା ବୁଝିବ ଏ କଥାକୁ ତାହେଲେ ଆଠୁ ଆଉ ଲଜ୍ଜାଜନକ ସ୍ଥିତି କ'ଣ ହୋଇପାରେ ବୋଲି ଆମେ ନିଜକୁ ନିଜେ ଯେତେବେଳେ ପ୍ରଶ୍ନ କରୁଛୁ ଆମେ ସରକାରଙ୍କୁ ଇଏ ପ୍ରଶ୍ନ ଘେରିବା ପାଇଁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଆପଣମାନେ ସମସ୍ତେ ଜାଣିଥିବେ ସୁଶାସନ ଦିବସ ସପ୍ତାହ ପାଳନ ଆରମ୍ଭ ହେଉଛି ଆଜି ସୁଶାସନ ଦିବସ ସପ୍ତାହ ପାଳନ ଅବସରରେ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ସୁଶାସନ ଚାଲିଛି ନା କୁଶାସନ ଚାଲିଛି ଇଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ପ୍ରତ୍ୟେକ ଜିଲ୍ଲାରେ 36 ଜିଲ୍ଲାରେ ଜିଲ୍ଲା ସଭାନେତ୍ରୀମାନଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଆମେ ଦେବୁ ଯାହା କଲେକ୍ଟରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଜଣାଇବାକୁ ଯାଉଛୁ ଯେଉଁଥିରେ ଆମର ପ୍ରଶ୍ନ ଯେ ସରକାର ଏ କଥାରେ ସଫେଇ ଦିଅନ୍ତୁ ଏ ବିଭାଗର କାହାକୁ ସେ ଦାୟିତ୍ୱ ଦେଇଛନ୍ତି ଏବଂ କିଏ ଏହାର ତଦନ୍ତ କରୁଛି ଏବଂ ତଦନ୍ତ କାହିଁକି ବାଟବଣା ହେଉଛି ଇଏ ସବୁ ପ୍ରଶ୍ନ ନେଇ ଆଗାମୀ 23-24 ଦୁଇ ଦିନ ଧରି ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ ଉଦ୍ଦେଶ୍ୟ ଆମର ରାଜ୍ୟପାଳଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟପାଳ ଏ କଥାରେ ହସ୍ତକ୍ଷେପ କରିବାର ସମୟ ଉପନୀତ ହୋଇଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ ଦେଖନ୍ତୁ ମହିଳା ସଶକ୍ତିକରଣ ନାଁରେ ରାଜ୍ୟରେ ମହିଳାମାନଙ୍କୁ ଯେଉଁ ଶୋଷଣ କରାଯାଉଛି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଲୁଚାଇବା ପାଇଁ ମହିଳା ସଶକ୍ତିକରଣର ଏ ଯେଉଁ ଶବ୍ଦଟି ଉତ୍ପନ୍ନ କରାଯାଇଛି ବାସ୍ତବିକ କଥା ହେଉଛି ଯଦି ଆପଣ NCERB ରିପୋର୍ଟ ଦେଖିବେ ସେ ରିପୋର୍ଟ ଦର୍ଶାଉଛି ଯେ ପ୍ରତ୍ୟେକ ଦିନ ରାଜ୍ୟରେ 6 ଜଣ ମହିଳା ରେପ୍ର ଶିକାର ହେଉଛନ୍ତି ଏ କଥା ଆମେ କହୁନୁ ତ ସରକାର କହୁଛନ୍ତି ସରକାର ବାରମ୍ବାର ମହିଳା ଏବଂ ଶିଶୁମାନଙ୍କ କ୍ଷେତ୍ରରେ ସମ୍ବେଦନଶୀଳତା ହେଲା ଭଳିଆ ଦେଖାଯାଉ ନାହିଁ ତେଣୁକରି ଏଇ ଯେଉଁ କୁଚକ୍ରାନ୍ତ ଇଏ ଯେଉଁ ଷଡ଼ଯନ୍ତ୍ର ହେଇଛି ମହିଳାଙ୍କ ପ୍ରତି ତାଙ୍କ ଆଇୱାସ୍ କରିବା ପାଇଁ ଗଣମାଧ୍ୟମ ସାମ୍ନାରେ ଗୋଟେ ଗୋଟେ ମିଡ଼ିଆ ଇଭେଣ୍ଟ କରିବା ପାଇଁ ମହିଳାକୁ ଢାଲ କରାଯାଇଛି ବାସ୍ତବିକ କ୍ଷେତ୍ରରେ ଯଦି ଦେଖାଯାଏ ମହିଳାମାନେ ବାସ୍ତବିକ କ୍ଷେତ୍ରରେ କ'ଣ ସଶକ୍ତିକରଣ ହେଇଛି ସେମାନଙ୍କର ଆର୍ଥିକ ଦୃଷ୍ଟିରୁ ସମସ୍ତେ କ'ଣ ସଶକ୍ତିକରଣ ହେଇଛନ୍ତି ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ ଗତ କରୋନା ସମୟରେ ରାଜ୍ୟ ସରକାର ବିଧାନସଭାରେ ନିଜେ ସ୍ୱୀକାର କରିଛନ୍ତି ଯେ 10,67,648 ଜଣ ପ୍ରବାସୀ ଶ୍ରମିକ ଫେରିଛନ୍ତି ମୁଁ ଆପଣଙ୍କୁ କହୁନାହିଁ ଯେ ରିପୋର୍ଟ ବାହାରେ ବହୁତ ଫେରିଛନ୍ତି ମୁଁ ସେ ବାବଦକୁ ବି ଯାଉନାହିଁ ରାଜ୍ୟ ସରକାରଙ୍କ କଥା ଉପରେ ଆମେ ଯଦି ଆଲୋଚନା କରିବା ମୋତେ କୁହନ୍ତୁ ଓଡ଼ିଶାର ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ଆଉ ସେମାନେ ଜାଣିଶୁଣି ତାଙ୍କ ସ୍ୱାମୀ ତାଙ୍କ ଭାଇ ତାଙ୍କ ବାପାକୁ ପଠାଇଛନ୍ତି ଯେ କି ବାହାରେ ଦାଦନ ଖଟିବା ପାଇଁ ଇଏ ଏକ ହାସ୍ୟାସ୍ପଦ କଥା ନୁହେଁ ଯେଉଁ ପରିବାର ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ସେ ପରିବାରର କୌଣସି ଲୋକ ତ ବାହାରକୁ ଚାକିରି କରିବା ପାଇଁ ବା କୌଣସି ଶ୍ରମ କରିବାକୁ ଆବଶ୍ୟକତା ନାହିଁ ଦ୍ୱିତୀୟ କଥାଟି ହେଉଛି ଗତ ବଜେଟ୍ରେ ଆପଣ ଦେଖିବେ ଯେଉଁ ବଜେଟ୍ ଆଲୋକେସନ୍ ହୋଇଥିଲା ଏଇ ସଶକ୍ତିକରଣ ମହିଳା ବା ମିଶନ ଶକ୍ତି ପାଇଁ ଆମେ ତାର କାଲକୁଲେସନ୍ କରିଥିଲୁ ଦୈନିକ ଆଜ୍ଞା 30-32 ଟଙ୍କା ପଡ଼ୁଛି 30-32 ଟଙ୍କାରେ ଜଣେ ମହିଳା ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବ ଆଉ ତା ପରିବାରକୁ ଆର୍ଥିକ ପ୍ରୋଟେକ୍ସନ୍ କେମିତି ଦେବ ଇଏ ତ ଆକାଶ କଇଁଆ ଚିଲିକା ମାଛ ଭଳିଆ ଇଏ ମୁଁ ଏକଥା କହୁନାହିଁ ଆପଣ ଯଦି ଦେଖିବେ ବଜେଟ୍ ଏବଂ ସରକାରଙ୍କ ବିଧାନସଭାରେ ରଖିଥିବା ତଥ୍ୟ ତା ଜ୍ୱଳନ୍ତ ପ୍ରମାଣ ସରକାର ନିଜେ ସ୍ୱୀକାର କଲେ ଯେ ଆମେ ଅସ୍ତ୍ର ଭାବରେ ବ୍ୟବହାର କରୁଛୁ ମହିଳାମାନଙ୍କୁ ଏବଂ ସରକାରଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ମହିଳା ଗୋଟେ ଭୋଟ କେବଳ ସେଇ ଚିନ୍ତାଧାରାରେ ହିଁ ବ୍ୟବସ୍ଥା କରାଯାଇଛି ଆଉ ପୃଷ୍ଠା ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦର୍ଶାଇକି ଦେଖାଯାଉଛି ଯେ ଆମେ ଏତେ ଚିନ୍ତିତ ସେତେବେଳେ ଯେତେବେଳେ ଗୋଟେ ମହିଳାକୁ ତାର ସୁରକ୍ଷାର ମାନେ କଥା ନ ବୁଝିବେ ସରକାର ତାର ସମ୍ମାନର କଥା ବୁଝିବେ ନାହିଁ
ତାର ମାନେ ସ୍ୱାଭିମାନର କଥା ବୁଝିବେ ନାହିଁ, ସେ ରାଜ୍ୟର ସଶକ୍ତିକରଣ କଥା ଆପଣ ପ୍ରଶ୍ନ କରୁଛନ୍ତି। ମୁଁ ଭାବୁଛି କୌଣସି ନାଗରିକ ଏ କଥା ପ୍ରଶ୍ନ କରିବ ନାହିଁ ଯଦି ସେ ଠିକ୍ ଭାବରେ ବୁଝୁଥିବ। ତେଣୁକରି ସବୁବେଳେ ସତ୍ତାକୁ ପ୍ରଶ୍ନ କରାଯାଏ, ଆମେ ସତ୍ତାରେ ନାହୁଁ। ସରକାରଙ୍କର ଭୁଲ ତ୍ରୁଟିକୁ ସାମ୍ନାକୁ ଆଣିବା ପ୍ରଥମ ଦାୟିତ୍ୱ ଆଉ କର୍ତ୍ତବ୍ୟ। ସରକାର ଭୁଲ କରୁଛନ୍ତି, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ବାସ୍ତବ କଥା। ପଇସା ଗୋଟେ ଏମିତି ଜିନିଷ, ତାକୁ ଜେନେରେଟ୍ କରାଯାଏ, ଜେନେରେଟ୍ କଲେ ହିଁ ସେଥିରୁ ଆପଣଙ୍କର ଲାଭ ବାହାରେ। ଏଠି ସରକାର କେଉଁ ଆଧାରରେ ପଇସା ଦେଉଛନ୍ତି, ମନି ଜେନେରେଟ୍ ହେବ କେମିତି, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କାହିଁ ହେଇଥିଲା, ପ୍ରଡକ୍ଟିଭିଟି ପାଇଁକା, ପ୍ରଡକ୍ସନ୍ ୟୁନିଟ୍ ମହିଳାଙ୍କର କେତେଟା ଅଛି ତାର ତାଲିକା ସରକାର ଦିଅନ୍ତୁ ଆମକୁ, ଏବଂ ତାଙ୍କ ପାଇଁ ଓପନ୍ ମାର୍କେଟ୍ର ସିଷ୍ଟମ୍ କ'ଣ କରିଛନ୍ତି ତାର ତାଲିକା ଦିଅନ୍ତୁ ଆମକୁ। ସଶକ୍ତିକରଣ କେତେବେଳେ ହେଲେ, ଆପଣଙ୍କଠୁ ପଇସା ନେଲେ ଏବଂ ନିଜ ଟିମ୍ ଭିତରେ ଦୁଇ ଚାରି ଜଣ ଭିତରେ ବାଣ୍ଟି ନେଲେ, ପଇସାକୁ ବାଣ୍ଟି ନେଇକିନା କ'ଣ କଲେ ନା ତାକୁ ସୁଧ ବେପାରରେ ଲଗେଇଲେ। ଆମେ କ'ଣ କେନ୍ଦ୍ରର ଯୋଜନା ଏଇଆ କି, କେନ୍ଦ୍ର ଏଇଆ ସ୍ୱପ୍ନ ଦେଖିଥିଲା, କେନ୍ଦ୍ର ଚାହୁଁଥିଲା ମହିଳା ସଶକ୍ତିକରଣ ମାନେ ମହିଳାଟି ଘରୁ ଗୋଡ଼ କାଢ଼ିବ, ନିଜେ ଦୁଇ ପାଦ ଆଗକୁ ଯିବ ଏବଂ ନିଜର ୟୁନିଟ୍ ତିଆରି କରିବ, ଯେଉଁଥିରେ ଯେଉଁ ପଇସା କେନ୍ଦ୍ର ଦେଉଛି ସେ ପଇସାକୁ ଇନଭେଷ୍ଟ କରିକିନା ସେଥିରୁ ଲାଭାଂଶ କାଢ଼ିବ, ସେଥିରେ ନିଜର ସଶକ୍ତିକରଣ କରିବ ଏବଂ ସମାଜ ଗଠନ କରିବ। କିନ୍ତୁ ଆଜିର ସ୍ଥିତିରେ ମହିଳାଙ୍କୁ ମହିଳାଙ୍କର କେତେଟା SHG ୟୁନିଟ୍ ଆପଣଙ୍କ ପାଖରେ 70 ଲକ୍ଷ ମହିଳା ସଶକ୍ତିକରଣ କରିଛନ୍ତି, କିନ୍ତୁ ଆପଣ 70,000ର ଗୋଟେ ଡାଟା ଦିଅନ୍ତୁ ସେ ଆମକୁ, ଯେ 70,000 ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ଆପଣଙ୍କର ଏଇ ଏଇଭଳି ଅନୁଷ୍ଠାନ କରିଛନ୍ତି ଏବଂ ତାଙ୍କ ପ୍ରଡକ୍ସନ୍ ଜିନିଷକୁ ଆମେ ଏଇଭଳି ମାର୍କେଟିଂ ସିଷ୍ଟମ୍ରେ ଆମେ ନେଇଛୁ। ଆଜି ବି ଆପଣଙ୍କର ବହୁତ ମହିଳାଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆପଣଙ୍କର ବିଜୁ ଜନତା ଦଳର ଯେଉଁ ସିଷ୍ଟମ୍ ଅଛି, କେବଳ ଦଳୀୟ ଆଧାରରେ ସେମାନେ ତାଙ୍କର ଗୋଷ୍ଠୀ ତିଆରି କରୁଛନ୍ତି। କସ୍ମିନ୍ କାଳେ ସେମାନେ ଜେନେରାଲ ଲୋକକୁ ସାଥିରେ ନେଉନାହାନ୍ତି, ସାଧାରଣ ଲୋକ ନେଉନାହାନ୍ତି। ଆମେ ତ କହୁଛୁ ଭାରତୀୟ ଜନତା ପାର୍ଟି ମନରେ କୌଣସି ଦ୍ୱିଧା ନାହିଁ, କୌଣସି ଆନ୍ଦୋଳିତ ମନୋଭାବ ଆମର ନାହିଁ, ତୁମେ ସମସ୍ତେ ଆସ, କାରଣ ଇଏ କେନ୍ଦ୍ରର ପଇସା, ଇଏ ଆମ ପଇସା, ଆମେ ଦେଉଛୁ ତୁମକୁ ଯେତେବେଳେ ସାଧାରଣ ଜନତା ପାଇଁ ଆସୁଛି, ଆମେ ବିଜୁ ଜନତା ଦଳ କଂଗ୍ରେସ ଇଏ କଥା ଆମ ମନରେ ଭାବନା ନାହିଁ, କିନ୍ତୁ ସେଠି ଭାବନା ସେମାନେ ତିଆରି କରୁଛନ୍ତି ତାଙ୍କ ଦଳୀୟ ଆଧାରରେ। କେଉଁ ଭାଇର ସ୍ତ୍ରୀ, କେଉଁ ଭାଇର ଭାଉଜ, କି କେଉଁ ଦଳରେ ବିଜୁ ଜନତା ଦଳରେ କ'ଣ ପଦପଦବୀରେ ଅଛି, ସିଏ ହିଁ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସମ୍ପାଦିକା ହେବ। ତାହେଲେ ଏଠି ସଶକ୍ତିକରଣ ଗୋଟେ ସାମୂହିକ ଗୋଷ୍ଠୀ ପାଇଁ ହେଲା ନା ସାର୍ବଜନୀନ ହେଲା, ମୋତେ କୁହନ୍ତୁ ଆପଣ। ଯଦି ସାର୍ବଜନୀନ ହେଇନି ତାହେଲେ ଏଠି ଉନ୍ନତିକରଣ ହେଇନି। ଦ୍ୱିତୀୟ କଥା, ଯେଉଁ କଥା ସୋନାଲି ଅପା ଏଠି କହିଲେ, ଏକଦମ୍ ଠିକ୍ କଥା କହିଲେ, ଯେଉଁଠି ଆପଣଙ୍କର ମହିଳାକୁ ସୁରକ୍ଷା ନାହିଁ, ଯେଉଁଠି ମହିଳାଙ୍କୁ ସମ୍ମାନ ନାହିଁ, ସେଠି ଆପଣ ସଶକ୍ତିକରଣର କି କଥା କହୁଛନ୍ତି। ଘରୁ ଗୋଡ଼ କାଢ଼ିଥିଲା ତ ମମିତା ମେହର ରୋଜଗାର କରିକିନା ପରିବାର ପୋଚଳେଇବ ବୋଲି, ସେ ସଶକ୍ତିକରଣ ହେବା ପାଇଁ ଯାଇଥିଲା, କିନ୍ତୁ ତୁମେ ତାକୁ କଲ କ'ଣ। ଇତିଶ୍ରୀ ତ ଘରୁ ଗୋଡ଼ କାଢ଼ିଥିଲା ଚାକିରି ପାଇଁକା, ତୁମେ ତାକୁ କଲ କ'ଣ। ସସ୍ମିତା ତ ପାଠ ପଢ଼ିବା ପାଇଁ ଯାଉଥିଲା, ତୁମେ ତାକୁ କଲ କ'ଣ। ତ ଇଏ ପ୍ରଶ୍ନ ଆମକୁ ନ ପଚାରି ହୁଏତ ବିଜୁ ଜନତା ଦଳକୁ ପଚାରିବା ଦରକାର, ବିଜୁ ଜନତା ଦଳର ଯେଉଁ ମହିଳା ନେତ୍ରୀମାନେ ଅଛନ୍ତି ତାଙ୍କୁ ପଚାରିବା ଦରକାର, ଯିଏ ଗ୍ୟାସ୍ ସିଲିଣ୍ଡର ଧରି ରାସ୍ତାରେ ବସିନା ଶାଗ କାଟିକିନା ରୋଷେଇ କରି ଫଟୋ ବିକୁଛନ୍ତି ତାଙ୍କୁ ପଚାରିବା ଦରକାର। ସତରେ ରୋଷେଇ କରିକିନା ସେମାନେ ରାସ୍ତାରେ ସେଦିନ ଖଲି ପକାଇକି ଖାଇଥାନ୍ତେ ଯଦି, ତାହେଲେ ଆମେ ବି ଜାଣିଥାନ୍ତୁ ଇଏ ବି ବିଜୁ ଜନତା ଦଳର ନେତ୍ରୀମାନେ ତାଙ୍କୁ ବି ବାଧୁଛି ନା। ରାଜ୍ୟ ସରକାର କେବଳ ଗୋଟେ ପ୍ରବଞ୍ଚନାରେ ବଞ୍ଚୁଛନ୍ତି, ଏବଂ ବହୁତ ଦିନ ଧରିକିନା ଯେତେବେଳେ ଗୋଟେ ସରକାର କ୍ଷମତାରେ ରହେ ସିଏ ଏଇଭଳି ତା'ର ମନୋବୃତ୍ତି, ଆଚରଣ, ଉଚ୍ଚାରଣ ସବୁ ରଖେ ବୋଲି ଆମେ ଯାହା ଜାଣିଥିଲୁ, ଯାହା ଶୁଣିଥିଲୁ, ଆଜି ପ୍ରକୃତରେ ଆଜି ଓଡ଼ିଶାରେ ଆମେ ତାକୁ ଦେଖୁଛୁ ଯେ ରାଜା ମହାରାଜା ସମୟରେ ଯେତେବେଳେ ବହୁତ ଦୀର୍ଘ ଦିନ ଧରିକିନା ରାଜା ଯେତେବେଳେ ନିଜର ପଦବୀରେ ରହେ, ନିଜ ସିଂହାସନରେ ରହେ, ସିଏ ମନ ଇଚ୍ଛା ଶାସନ କରେ, ଆଜି ତା'ର ଜ୍ୱଳନ୍ତ ଚିତ୍ର ଆମେ ଓଡ଼ିଶାରେ ଦେଖୁଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାକୁ ଜାଗ୍ରତ କରିବା ପାଇଁକା ମାଧ୍ୟମ ଗୋଟିଏ, ଯେତେବେଳେ ସ୍ୱାଧୀନତା ହେଇନଥିଲା ସେତେବେଳେ ବି ଆପଣମାନେ ଚତୁର୍ଥ ସ୍ତମ୍ଭ ହୋଇକିନା ଆମ ସହିତ ଛିଡ଼ା ହୋଇଥିଲେ। ଆଜି ବି ଆପଣମାନଙ୍କ ପାଖରେ ଆମର ନିବେଦନ ରହିବ, ଆପଣମାନେ ହିଁ ଗୋଟିଏ ମାଧ୍ୟମ ଯିଏ ସାଧାରଣ ଜନତା ପାଇଁକା ସ୍ୱର ଉଠେଇବେ ଏବଂ ସଚେତନ କରେଇବେ ଯିଏ ସିଂହାସନରେ ବସିଛି। ମୋର ଖାଲି ଗୋଟେ କଥା ଅଛି, ଆପଣଙ୍କର ମନେ ଥିବ 6 ମାସ ତଳେ ରାଜ୍ୟ ସରକାର କହିଥିଲେ ଯେ ଅବ୍ୟବହୃତ ସରକାରୀ ଜମିକୁ SHG ଗ୍ରୁପକୁ ହ୍ୟାଣ୍ଡ ଓଭର କରିବେ।
ମୋର କେବଳ ଗୋଟିଏ ପ୍ରଶ୍ନ ଯେ ସରକାର କେଉଁଦିନ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ପରିବର୍ତ୍ତନ କଲେ ଆଉ କେତେ SHG ଗ୍ରୁପକୁ ମାନେ ସରକାରୀ ଅବ୍ୟବହୃତ ସରକାରୀ ଜମି ଦେଇଛନ୍ତି ତାର ଟିକେ ହିସାବ ଦେଲେ ଭଲ ହେବ ବୋଲି ଭାବୁଛି। ଧନ୍ୟବାଦ। କେନ୍ଦ୍ର ସରକାରଙ୍କର ଏ କଥାରେ ଯଦି ସହୃଦୟତା ନଥାନ୍ତା ତାହେଲେ ସେ କେନ୍ଦ୍ରରୁ ଗୋଟେ ଟିମ୍ ପଠାଇନଥାନ୍ତେ ଏବଂ କେନ୍ଦ୍ରରୁ ବାରମ୍ବାର ମଧ୍ୟ ଚିଠି ତାଙ୍କୁ କରାହେଉଛି କିନ୍ତୁ କରାଗଲା ପରେ ବି ସେ ଓଡ଼ିଆରେ ଗୋଟେ ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ସେହିଭଳି ରାଜ୍ୟ ସରକାର ସବୁକୁ ଚାପି ଦେଉଛନ୍ତି। ମୁଁ କହିଲି ନା ଆପଣଙ୍କୁ, ବହୁତ ବର୍ଷ ଧରି ଯେତେବେଳେ କ୍ଷମତାରେ ଜଣେ ରହେ ସେ ତା'ର ଇଚ୍ଛାନୁବୃତ୍ତି ଶାସନ ଚାଲି କରିବାକୁ ଚିନ୍ତା କରେ। ତେଣୁ ଏଠି ତ ଓଡ଼ିଶାରେ ଆଉ ଲାଗୁନି ଗଣତନ୍ତ୍ରରେ ଆମେ ଅଛୁ, ଆମେ ସମସ୍ତେ ତାଲିବାନୀ ଶାସନରେ ବଞ୍ଚୁଛୁ ବୋଲି ଲାଗୁଛି। ଆଉ ଆପଣ ଦେଖୁଥିବେ ଦିନକୁ ଦିନ ଆପଣଙ୍କ ହତ୍ୟାର ହାର କେତିକି ବଢ଼ୁଛି। ଆମେ କହୁଛୁ ଯେ ପ୍ରତ୍ୟେକ ଦିନ NCRB ରିପୋର୍ଟ କହୁଛି 6-4 ରେସିଓରେ ଚାଲିଛି ଓଡ଼ିଶାରେ ମହିଳାଙ୍କ ସ୍ଥିତି, କିନ୍ତୁ ପଲିଟିକାଲି ଆଗୋନି କେତେ ଚାଲିଛି ଆପଣ ସେଇଟାକୁ ଦେଖନ୍ତୁ। ପ୍ରତ୍ୟେକ ଦିନ ହତ୍ୟା କେତେ ଘଟଣା ଘଟୁଛି, ଇଏ କେଉଁ ସମୟରେ ହେଉଥିଲା ଏବଂ କେତେ ବର୍ଷ ପରେ ଇଏ ରିପିଟ୍ ହେଉଛି, ଆକୁ ଆପଣମାନେ ଦେଖନ୍ତୁ। ଇଏ ଜନତା ଜନାର୍ଦ୍ଦନର ସରକାର ନୁହଁ, ଇଏ ଅହଙ୍କାରର ସରକାର, ଇଏ ଗର୍ବର ସରକାର, ଇଏ ତାଲିବାନୀର ସରକାର। ଇଏ ସରକାରକୁ ଆପଣମାନେ ହିଁ ଚେତା ଫେରାଇ ପାରିବେ ବୋଲି ଆମର ବିଶ୍ୱାସ।